ଦେଖନ୍ତୁ, ଜଗାଙ୍କ ଭକ୍ତ ସାରା ବିଶ୍ୱରେ ଅଛନ୍ତି। କୋରାପୁଟରୁ ଆରମ୍ଭ କରି ବିଶ୍ୱ ଦରବାରରେ ସମସ୍ତେ ଅନେଇ ବସିଛନ୍ତି ଯେ ରତ୍ନ ଭଣ୍ଡାର ଚାବି କେବେ ଖୋଲିବ। ପୂର୍ବ ସରକାର ଯେଉଁଭଳି ଭାବେ ଆପଣ କହୁଥିଲେ, ପୂର୍ବ ସରକାରଙ୍କୁ ବାରମ୍ବାର ସଚେତନ କରାଯାଇଥିଲା ଯେ ରତ୍ନ ଭଣ୍ଡାର ଚାବି ଖୋଲାଯାଉ, ତା'ର ହିସାବ ଦିଆଯାଉ। ଏ ହିସାବ ଦେବା ପାଇଁ ପୂର୍ବ ସରକାର ଏଇଟାକୁ ପଛଘୁଞ୍ଚା ଦେଇଥିଲେ। ଯେମିତି କହୁଥିଲେ ଗ୍ରିଲ୍ ଭାଙ୍ଗି ପଡ଼ିଛି, କାନ୍ଥ ଫାଟ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାବି ଖୋଲିବା ପାଇଁ ଯେହେତୁ ନିଷ୍ପତ୍ତି ପୂର୍ବରୁ ନେଇପାରିଲେନି ସରକାର। ବର୍ତ୍ତମାନ ଯଦି ଆମେ କହିବା ଆଜି ଚାବି ଖୋଲିବ, ନୂତନ ସରକାର ଆସିବା ପରେ ବିରାଟ ଗୁରୁ ଦାୟିତ୍ୱ ନେଲେ ଏବଂ ନିଷ୍ପତ୍ତି ନେଇଥିଲେ, ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଜନତାଙ୍କୁ ଯେ ଚାବି ଖୋଲାଯିବ, ଏ କ୍ଷେତ୍ରରେ ଲୋକ କେତେ ଖୁସି ଅଛନ୍ତି ଆମେ ତ ନିହାତି ପ୍ରତିକ୍ରିୟା ସାମ୍ନାକୁ ଆଣିବୁ। ଯେହେତୁ ଭାରତୀୟ ଜନତା ପାର୍ଟିର ଜଣେ ଯେହେତୁ ସିଧାସଳଖ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ନେତା, ତାଙ୍କ ମୋର ପ୍ରଥମେ ଆମେ ପ୍ରତିକ୍ରିୟା ନେବୁ, ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ବି ଆମେ ପ୍ରତିକ୍ରିୟା ସାମ୍ନାକୁ ଆଣିବୁ। କ'ଣ କହିବେ ଆଜ୍ଞା? ଦେଖନ୍ତୁ, ପୂର୍ବରୁ 25 ବର୍ଷ ସରକାରକୁ ବାରମ୍ବାର ଆପଣ ପ୍ରଶ୍ନ ଉଠାଇଥିଲେ ଯେ ରତ୍ନ ଭଣ୍ଡାର ଖୋଲିବ, ତା'ର ହିସାବ କିତାବ ସାମ୍ନାକୁ ଆସିବ। ଏ ହିସାବ କିତାବ ସାମ୍ନାକୁ ଆସିଲେ ବୋଧେ କେଉଁଠି ନା କେଉଁଠି ଏମାନଙ୍କ ଷଡ଼ଯନ୍ତ୍ର ରହିଛି। ଏ ଷଡ଼ଯନ୍ତ୍ର ଭିତରେ ଯେଉଁମାନେ ବଳି ପଡ଼ିବେ, ଏମାନଙ୍କୁ ବଞ୍ଚାଇବା ପାଇଁ ବା ସେମାନଙ୍କୁ ବଞ୍ଚିତ କରିବା ପାଇଁ ସରକାରର ଏଇଠି ନିଷ୍ପତ୍ତି ନେଇପାରିଲେ ନାହିଁ, ଫେଲ୍ ହେଲେ। ନୂତନ ସରକାର ଆସିଲେ, ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଆ ଅସ୍ମିତାର କଥା ଯେତେବେଳେ ପଡ଼ିଲା, ଏଠି ଭକ୍ତ ଭଗବାନ ନିବିଡ଼ ସମ୍ପର୍କ ଭିତରେ ହିସାବ ସାମ୍ନାକୁ ଆସିବାର ଏଇଟା ଆବଶ୍ୟକ ଅଛି। ସରକାର ନିଷ୍ପତ୍ତି ନେଲା ପରେ ବର୍ତ୍ତମାନ କେମିତି ଖୁସିରେ ଅଛନ୍ତି? ଏ ଯେଉଁ ପ୍ରଶ୍ନ ଆପଣମାନେ ବାରମ୍ବାର କରିଥିଲେ, ବର୍ତ୍ତମାନ ସରକାର ବି ନିଷ୍ପତ୍ତି ନେଇଛନ୍ତି, କ'ଣ କହିବା? ଜୟ ଜଗନ୍ନାଥ। ମୁଁ ତ୍ରିନାଥ ପଣ୍ଡା, ଭାରତୀୟ ଜନତା ପାର୍ଟି ଲୋକସଭା କୋଡ଼ିନେଟର। ଆଜି ଏକ ଐତିହାସିକ ଦିନ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପାଳନ କରୁଛି। କାରଣ ଦୀର୍ଘ 78 ସାଲରେ ଆମର ପୁରୀର ରତ୍ନଭଣ୍ଡାର ଖୋଲାଯାଇଥିଲା, ତା ପରଠାରୁ ରତ୍ନଭଣ୍ଡାର ଆଉ ଖୋଲାଗଲା ନାହିଁ। ଯେତେବେଳେ ଦୀର୍ଘ 25 ବର୍ଷ ହେଲା ଏ ରାଜ୍ୟ ସରକାର ଶାସନ କରୁଛି, ତାକୁ ଅନେକ ଥର ପ୍ରଶ୍ନ ହେଲା, ଓଡ଼ିଶାବାସୀ ପ୍ରଶ୍ନ କଲେ ଯେ ରତ୍ନଭଣ୍ଡାର ଖୋଲାଯାଉ, ସେମାନେ ବାହାନା କଲେ ଯେ ରତ୍ନଭଣ୍ଡାରର ଚାବି ଆଉ ନାହିଁ। ତାପରେ କିଛିଦିନ ପରେ ଜଣାପଡ଼ିଲା ଯେ ରତ୍ନଭଣ୍ଡାରର ଗୋଟେ ଡୁପ୍ଲିକେସି ଚାବି ମିଳିଛି। ଭାଇ, ଯଦି ଡୁପ୍ଲିକେସି ମିଳିଲା ତାହେଲେ ଓରିଜିନାଲ ଗଲା କୁଆଡ଼େ? ଓରିଜିନାଲ ଚାବି କାହା ପାଖରେ ରହିଛି? କିନ୍ତୁ ଆଜି ସେଇ ଗୁମର ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର, ଯେତେବେଳେ ଆମର ମୋହନ ମାଝୀ ସରକାର ପଦ ଯେଉଁଦିନ ଅଳଙ୍କୃତ ହେଲା, ପ୍ରଥମ ଦିନ ଆମର ଟାର୍ଗେଟ ଥିଲା ଯେ ଜଗନ୍ନାଥ ମନ୍ଦିର ଯାଇ ଚାରିଦ୍ୱାର ଖୋଲିବା ପାଇଁ। ଚାରିଦ୍ୱାର ଖୋଲାଗଲା, ଜଗନ୍ନାଥ ମନ୍ଦିରକୁ 500 କୋଟି ଟଙ୍କା ମଧ୍ୟ ଉନ୍ନୟନ ସକାଶେ ପାଣ୍ଠି ମଧ୍ୟ ଆମର ରାଜ୍ୟ ସରକାର ଅନୁମୋଦନ କଲେ। ଆଜି 1 ଘଣ୍ଟା ପରେ ବ୍ରହ୍ମ ମୁହୂର୍ତ୍ତ, ଖୁବ୍ ଭଲ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ଯେଉଁ କମିଟି କରାଯାଇଛି, ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ରତ୍ନ ଭଣ୍ଡାର ନିଶ୍ଚିତ ଭାବେ ଖୋଲାଯିବ। ରତ୍ନଭଣ୍ଡାର ଯଦି କୌଣସି ଅସୁରକ୍ଷିତ ଭାବରେ ରହିଛି, ସ୍ୱତନ୍ତ୍ର ତା ପାଇଁ ତାଙ୍କର ଅଳଙ୍କୃତ ଅନ୍ୟ ଜାଗାରେ ରଖି ରତ୍ନଭଣ୍ଡାରକୁ ରିପେୟାର କରାଯିବ ଏବଂ ଓଡ଼ିଶାବାସୀ ଜାଣିପାରିବେ ଏ ରତ୍ନଭଣ୍ଡାରରେ କ'ଣ ସବୁ ପ୍ରୋବ୍ଲେମ ଥିଲା, କାହିଁକି ଖୋଲାଯାଉନଥିଲା। ଏ ରହସ୍ୟ ଓଡ଼ିଶାବାସୀ 140 କୋଟି ଜନତା ଏମାନଙ୍କର ସମସ୍ତେ ଜାଣିପାରିବେ। ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ଯେଉଁ ସମ୍ପତ୍ତି ଅଛି, ଲୋକଲୋଚନକୁ ଆସିନି, ଆଜି କିନ୍ତୁ ସେ ଆସିବ, ସମସ୍ତେ ଜାଣିପାରିବେ। କେତେ ଅଳଙ୍କାର ଅଛି ତାହା ମଧ୍ୟ ଗଣତି ମଣତି ହେବ, ତାର ରିପୋର୍ଟ ସାମ୍ନାକୁ ଆସିବା ପରେ ଜଣାପଡ଼ିବ ପ୍ରକୃତରେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ। ଇଏ ଯେଉଁ ପ୍ରଶ୍ନ ଆସୁଥିଲା ସେ ପ୍ରଶ୍ନର ବର୍ତ୍ତମାନ ସମାଧାନ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।